ଯୁଦ୍ଧର ପ୍ରଭାବରେ ଓଡ଼ିଶାରେ ମହଙ୍ଗା ହେଲା ଖାଇବା ତେଲ। ତେଲ ଦର ବଢ଼ିବାକୁ ଲାଗିଛି। ରଷିଆ ୟୁକ୍ରେନ୍ ଯୁଦ୍ଧ ଯୋଗୁଁ ସେଠାରୁ ଆସୁଥିବା ସନଫ୍ଲାୱାର ଅଏଲ୍ ଏବଂ ପାମ୍ ଅଏଲ୍ ଦର ହଠାତ୍ ବଢ଼ିଯାଇଛି। ତେବେ କେତେ ଟଙ୍କା ବଢ଼ିଛି ଖାଇବା ତେଲର ଦର? ସନଫ୍ଲାୱାର ଅଏଲ୍, ପାମ୍ ଅଏଲ୍ ଦର କେତେ ଟଙ୍କା ବଢ଼ିଛି ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଏବେ ରୁଷ ଓ ୟୁକ୍ରେନ୍ ମଧ୍ୟରେ ଯୁଦ୍ଧ ଚାଲିଛି। ଆମେରିକା, ଇଂଲଣ୍ଡ ଭଳି ଅନେକ ବଡ଼ ବଡ଼ ଦେଶ ୟୁକ୍ରେନ୍କୁ ସପୋର୍ଟ କରୁଥିବା ବେଳେ ରଷିଆକୁ ମଧ୍ୟ ଚାଇନା ଭଳି ଅନେକ ଦେଶ ସାହାଯ୍ୟ କରୁଛନ୍ତି। ତେବେ ଏହା ଏକ ବହୁ ଚର୍ଚ୍ଚିତ ଖବର ରହିଛି। ରୁଷ ୟୁକ୍ରେନ୍ ଲଢ଼େଇ ଥମିବାର ନାଁ ନେଉନଥିବା ବେଳେ ଏହାର ପ୍ରଭାବ ଅନେକ ଦେଶ ଉପରେ ପଡ଼ିବା ଦେଖାଗଲାଣି। ୟୁକ୍ରେନ୍ ରାଜଧାନୀକୁ କବ୍ଜା କରିବା ପାଇଁ ରୁଷ ଆତର୍କିତ ହମଲା କରୁଛି। ସେପଟେ ରାଜ୍ୟରେ ମଧ୍ୟ ଯୁଦ୍ଧର ପ୍ରଭାବ ପଡ଼ିଛି, କାରଣ ଯୁଦ୍ଧ ପାଇଁ ଖାଇବା ତେଲ ଦର ଅଚାନକ ବୃଦ୍ଧି ପାଇଛି। 30 ଟଙ୍କା ପର୍ଯ୍ୟନ୍ତ ପାମୋଲିନ୍ ତେଲ ଦର ବୃଦ୍ଧି ପାଇଛି। ଏହି ତେଲ ସହ ସନଫ୍ଲାୱାର ଅଏଲ୍ ତେଲ ମଧ୍ୟ ବୃଦ୍ଧି ପାଇଛି। କାରଣ ରାଜ୍ୟରେ ଏବେ ଯେତିକି ପରିମାଣରେ ତେଲ ମହଜୁଦ ହୋଇଛି ତାହା ଏକ ସପ୍ତାହ ମଧ୍ୟରେ ଶେଷ ହୋଇଯିବ। ଏହିଭଳି ପରିସ୍ଥିତିରେ ତେଲ ଆମଦାନୀ ଯଦି ନ ହେବ ତେବେ ସ୍ଥିତି ଆହୁରି ସଙ୍ଗୀନ ହୋଇପାରେ। ରାଜ୍ୟକୁ ପ୍ରତିଦିନ 1000ରୁ 2000 ଟନ୍ ତେଲ ଆମଦାନୀ ହୋଇଥାଏ। ସେହିପରି ଭାବେ ବାର୍ଷିକ 6 ଲକ୍ଷ ଟନ୍ ଆସିଥାଏ। ଆଉ ଯଦି ଭାରତ କଥା କହିବା, ବାର୍ଷିକ 1.90% ତେଲର ଆମଦାନୀ ହୁଏ। ତା ପୂର୍ବରୁ 1.30 କୋଟି ଟନ୍ ଅର୍ଥାତ୍ 70% ତେଲ ଆମଦାନୀ କରାଯାଏ। ଏହା ମଧ୍ୟରେ 50% ପାମୋଲିନ୍ ଓ 20% ସନଫ୍ଲାୱାର ତେଲ ଆମଦାନୀ ହୁଏ। ଖାସ୍ କଥା ହେଲା, ଆମଦାନୀ ହେଉଥିବା ତେଲ ମଧ୍ୟରେ 23 ଲକ୍ଷ ଟନ୍ ସନଫ୍ଲାୱାର, 24 ଲକ୍ଷ ଟନ୍ ପାମୋଲିନ୍ ତେଲ ୟୁକ୍ରେନ୍ରୁ ଆସିଥାଏ। ମାତ୍ର ରୁଷ ୟୁକ୍ରେନ୍ ମଧ୍ୟରେ ଚାଲିଥିବା ଯୁଦ୍ଧ ପାଇଁ ଏଥିରେ ଏବେ ବାଧା ସୃଷ୍ଟି ହୋଇଛି। ସେପଟେ ସରକାର ଯଦି ଏହା ଉପରେ ଧ୍ୟାନ ନ ଦିଅନ୍ତି ତେବେ ଆସନ୍ତା ଏକ ସପ୍ତାହ ମଧ୍ୟରେ ଖାଇବା ତେଲ ଦର 50% ବୃଦ୍ଧି ପାଇବ ବୋଲି ବ୍ୟବସାୟୀ ମହାସଂଘର ସାଧାରଣ ସମ୍ପାଦକ ସୁଧାନନ୍ଦ ପଣ୍ଡା ସୂଚନା ଦେଇଛନ୍ତି।